ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42 ତୁମ୍ବରୁ 24ଟି ତୁମ୍ବ ବୋଳା ଗୋଲେଇ କାମ ଶେଷ ହୋଇଛି। 24ଟି ତୁମ୍ବରୁ ତାଳଧ୍ୱଜ ରଥର 8ଟି, ଦର୍ପଦଳନ ରଥର 8ଟି ଓ ନନ୍ଦୀଘୋଷ ରଥର 8ଟି ତୁମ୍ବ ବୋଳା କାମ ଶେଷ ହୋଇଛି। କରତି ସେବକମାନେ 22ଟି ଫାଶୀ କାଠ ଗଡ଼ କରି ତିନି ରଥ ଚାଳିକୁ ଭୋଇ ସେବକଙ୍କ ଜରିଆରେ ଯୋଗାଇ ଦେଇଛନ୍ତି। ଗତକାଲି ରଥଖଳାରେ କରତି ସେବକମାନେ 20ଟି ତୁମ୍ବ କାଟି ତିନି ରଥ ଚାଳିକୁ ଭୋଇ ସେବକଙ୍କ ମାଧ୍ୟମରେ ଯୋଗାଇ ଦେଇଥିଲେ। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥ ପାଇଁ ଅରକଣ୍ଟା ଓ ପନ୍ଦାରୀ ବଳା ନିର୍ମାଣ ଜାରି ରଖିଛନ୍ତି। ତିନି ରଥ ପାଇଁ 37 ଜଣ ମହାରଣା ସେବକ, 22 ଜଣ ଭୋଇ ସେବକ, 4 ଜଣ କରତି ସେବକ, 9 ଜଣ କମାର ସେବକ, ଜଣେ ବିନ୍ଧ କାରିଗରଙ୍କୁ ମିଶାଇ 74 ଜଣ ରଥ ନିର୍ମାଣରେ ନିୟୋଜିତ ଥିଲେ। ତେବେ ଆଗାମୀ ଦିନରେ ରଥ ନିର୍ମାଣ କାର୍ଯ୍ୟ ବଢ଼ିବା ସହ ଅଧିକ ସେବକ ମଧ୍ୟ ରଥ ନିର୍ମାଣରେ ନିୟୋଜିତ ହେବେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।